ଭୁବନେଶ୍ୱର ଷ୍ଟେସନରେ ଟେରରିଷ୍ଟ ଆଟାକ୍ ହେଇଛି। ପ୍ଲାଟଫର୍ମ ନମ୍ବର ଛଅରେ କୋଣାର୍କ ଏକ୍ସପ୍ରେସକୁ ଟେରରିଷ୍ଟ ମାନେ ହାଇଜାକ୍ କରିଦେଇଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର ଛଅରେ ବର୍ତ୍ତମାନ ଗୋଟେ ଟେରରିଷ୍ଟ ମାନେ ଆଟାକ୍ କରିଛନ୍ତି ଏବଂ କିଛି ଟେରରିଷ୍ଟ ବର୍ତ୍ତମାନ ହାଇଜାକ୍ କରିଛନ୍ତି। କୋଣାର୍କ ଏକ୍ସପ୍ରେସକୁ ହାଇଜାକ୍ କରିଦେଇଛନ୍ତି। ଇଏ ହେଉଛି ସେଇ କୋଣାର୍କ ଏକ୍ସପ୍ରେସ ଯାହାକୁ ବର୍ତ୍ତମାନ ହାଇଜାକ୍ କରିଛନ୍ତି। ଆପଣ ଦେଖୁଛନ୍ତି ତଳେ ଜଣେ ଟେରରିଷ୍ଟକୁ ବର୍ତ୍ତମାନ ସୁଟ୍ଆଉଟ୍ରେ ବର୍ତ୍ତମାନ ଜଣେ ଟେରରିଷ୍ଟଙ୍କର ଡେଥ୍ ହେଇଛି। ଏଇଟା ଦେଖିଲା ବେଳକୁ ବହୁତ ହୁଏ ସତ ଲାଗୁଥିବ, କିନ୍ତୁ କାହିଁକି ଏଇଟା କିନ୍ତୁ ଗୋଟେ ମକ୍ଡ୍ରିଲ୍ ଚାଲିଛି। ବାସ୍ତବରେ ଏ ମକ୍ଡ୍ରିଲ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ପ୍ଲାଟଫର୍ମ ନମ୍ବର ଛଅରେ କରାଯାଉଛି ଏବଂ ଏଥିରେ SOG RPF GRP ସମସ୍ତେ ମିଳିତ ଭାବରେ ଏହି ଅପରେସନରେ ସାମିଲ ହୋଇଛନ୍ତି। ଏହା ସହିତ ବମ୍ ସ୍କ୍ୱାଡ଼ ଏବଂ ଡଗ୍ ସ୍କ୍ୱାଡ଼କୁ ମଧ୍ୟ, ସ୍ନିପର ଡଗ୍କୁ ମଧ୍ୟ ସାମିଲ କରାଯାଇଛି। ଆପଣ ଦେଖୁଛନ୍ତି ଗୋଟେ ବଡ଼ ଧରଣର ଅପରେସନ ଚାଲିଛି। ଆପଣ ଦେଖୁଛନ୍ତି ବମ୍ ବର୍ତ୍ତମାନ ରେଲୱେ ଷ୍ଟେସନରେ ଯେଉଁ ବ୍ଲମ୍ ପ୍ଲାଣ୍ଟ କରାଯାଇଥିଲା କୋଣାର୍କ ଟ୍ରେନ୍ରେ, ସେ ବମ୍କୁ ବର୍ତ୍ତମାନ ବମ୍ ଡିସ୍ପୋଜାଲ ସ୍କ୍ୱାଡ଼ ଯେଉଁଟା ଅଛି ସିଏ ବର୍ତ୍ତମାନ ତାକୁ ଠାବ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ନିଜକୁ ସେମାନେ ମାନେ ମାନେ ସଶସ୍ତ୍ର କରିକି ରଖିଛନ୍ତି ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ଼ ଟ୍ରେନ୍ ଭିତରେ ଥିବା ବମ୍ ଆଟାଚ୍ ଭିତରେ ଥିବା ବମ୍କୁ ବର୍ତ୍ତମାନ ସେ ଠାବ କରିଛନ୍ତି ଏବଂ ଡିଫ୍ୟୁଜ୍ କରିବା ପାଇଁ ତାକୁ ପ୍ରୟାସ ଜାରି ରଖିଛି। ଅନେକ ସମୟରେ ଟେରରିଷ୍ଟ ମାନେ ବଡ଼ ବଡ଼ ମାନେ ମାନେ ଆଟାକ୍ ମାନେ କରିଥାନ୍ତି, କେତେବେଳେ ଟ୍ରେନ୍ରେ ହଉ ତ କେତେବେଳେ ରେଲୱେ ଟ୍ରାକ୍ ଉପରେ ହଉ। ତ ଏଇଟା କିନ୍ତୁ ଥିଲା ଟ୍ରେନ୍ରେ ଯଦି ଟେରରିଷ୍ଟ ମାନେ ଆଟାକ୍ କରିବେ ତାହେଲେ କେମିତି ନିଜକୁ ପ୍ରତିହତ କରିବେ, କେମିତି ତାଙ୍କୁ କାଉଣ୍ଟର ଆଟାକ୍ କରିବେ ଏବଂ କାଉଣ୍ଟର ଷ୍ଟ୍ରାଟାଜିଟା କ'ଣ ରହିବ, ତେଣୁ ଏବଂ କେଉଁ କେଉଁ ମାନେ ଅପରେସନରେ ସାମିଲ ହେବେ। ତେଣୁ ଏଇଟା ଗୋଟେ ଥିଲା ଗୋଟେ ମକ୍ଡ୍ରିଲ୍ର ଗୋଟେ ଅପରେସନ। ଟ୍ରେନ୍ କୋଣାର୍କ ଏକ୍ସପ୍ରେସକୁ ହାଇଜାକ୍ କରିଛନ୍ତି କି ଟେରରିଷ୍ଟ ମାନେ ଏବଂ ସେମାନେ ହାଇଜାକ୍ କଲା ପରେ ଦୁଇରୁ ତିନିଟି ଟେରରିଷ୍ଟ ଏଥିରେ ସାମିଲ ହେଇଛନ୍ତି। ଆପଣ ଦେଖୁଛନ୍ତି ଆଉ ଜଣେ ଟେରରିଷ୍ଟ ଯାହାକୁ ମକ୍ଡ୍ରିଲ୍ ସମୟରେ ଫାଇଣ୍ଡ ଆଉଟ୍ କରାଯାଇଛି ଏବଂ ତାଙ୍କୁ ମଧ୍ୟ ପ୍ରତିହତ କରାଯାଇଛି ଏବଂ ତାଙ୍କୁ ମଧ୍ୟ କାଉଣ୍ଟର ଟେରରିଷ୍ଟ ଆଟାକ୍ରେ ସିଏ ମଧ୍ୟ ତାଙ୍କୁ ଧରିବାରେ ସଫଳ କରାଯାଇଛି। ତେଣୁ ନିହାତି ଭାବରେ ଏଭଳି ମକ୍ଡ୍ରିଲ୍ ଅନେକ ସମୟରେ ଟ୍ରେନ୍ରେ ହୁଏ, ଏଭଳି ମକ୍ଡ୍ରିଲ୍ ଅନେକ ସମୟରେ ବଡ଼ ବଡ଼ ପ୍ରତିଷ୍ଠାନମାନଙ୍କର ହୁଏ, କାରଣ ସେଇଠି ବିପଦ ଥାଏ, ଭୟ ଥାଏ ଏବଂ ଟେରରିଷ୍ଟ ମାନେ କେତେବେଳେ ବି ଆଟାକ୍ କରିକି ଲୋକଙ୍କର ଧନ ଜୀବନକୁ ସେମାନେ କ୍ଷତି ପହଞ୍ଚାଇଥାନ୍ତି। ଠିକ୍ ସମୟରେ କେମିତି କୋଡ଼ିନେଟେଡ୍ ୱେରେ ସେମାନେ ଟେରରିଷ୍ଟମାନଙ୍କୁ ପ୍ରତିହତ କରିପାରିବେ ଏଇଟା ଗୋଟେ ସାହାଯ୍ୟ କରିଥାଏ। ତେଣୁ ନିହାତି ଭାବରେ ଆପଣ ଦେଖିବେ ଅତୀତରେ NIA ଟିମ୍ ମଧ୍ୟ ଆସିଥିଲା, ସେମାନେ ମଧ୍ୟ ମକ୍ଡ୍ରିଲ୍ରେ ସାମିଲ ହୁଅନ୍ତି, SOG ସେଙ୍କ ସହିତ ସାମିଲ ହେଇଥାନ୍ତି, ସେଥିରେ ମଧ୍ୟ ହେଇଥାଏ। ତେଣୁ ଏଇଟା ଷ୍ଟେସନରେ ହେଇଛି, କାହିଁକିନା ଅନେକ ସମୟରେ ଷ୍ଟେସନଟା ହେଉଛି ଗୋଟେ ଟେରରିଷ୍ଟମାନଙ୍କର ସବ୍ ଟାର୍ଗେଟ୍ ହୋଇଥାଏ ଷ୍ଟେସନଟା, ଏବଂ ଏଇ ସବ୍ ଟାର୍ଗେଟ୍ ପଏଣ୍ଟରେ ସେମାନେ ଅନେକ ସମୟରେ ଟ୍ରେନ୍କୁ ହାଇଜାକ୍ କରନ୍ତି। କାରଣ ଏଇଟା କେତେ ସହାୟକ ହେଇଥାଏ ଏଭଳି ଅପରେସନ ବିଭିନ୍ନ ସମୟରେ କରିବା ପାଇଁ, କାରଣ ଷ୍ଟେସନ ଗୋଟେ ଜନଗହଳିପୂର୍ଣ୍ଣ ଜାଗା ଏବଂ ଯେଉଁଠି ଅନେକ ସମୟରେ ଟାର୍ଗେଟ୍ କରିଥାନ୍ତି ଟେରରିଷ୍ଟମାନେ। ମକ୍ଡ୍ରିଲ୍ ଜରିଆରେ ବର୍ତ୍ତମାନ ଟେରରିଷ୍ଟକୁ ପ୍ରତିହତ କରିବା ପାଇଁ ସବୁ ପ୍ରକାରର ଯୋଜନା ଏଠି ବା ରଣକୌଶଳ ସେମାନେ ଅବଲମ୍ବନ କରୁଛନ୍ତି। ଆପଣ ଦେଖୁଛନ୍ତି ଅପରେସନରେ SOG ବହୁତ ମାପି ଚୁପି ତାର ପଦକ୍ଷେପ ଗ୍ରହଣ କରୁଛି। ଅପରେସନ ଏବେ ବି ରେଲୱେ ଷ୍ଟେସନରେ ଜାରି ରଖିଛି ଏବଂ କାଉଣ୍ଟର ଟେରରିଷ୍ଟ ଆଟାକ୍ରେ କେଉଁଭଳି ଭାବରେ ଯବାନମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, କାଳେ ଆଉ କିଏ ଟେରରିଷ୍ଟ ଥାଇପାରେ ବା ଆଉ କିଏ ଲୁଚି ଥାଇପାରନ୍ତି, ତେଣୁ ଏସବୁ ଜିନିଷ ଦିଗକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଟେରରିଷ୍ଟ ମାନଙ୍କୁ ବର୍ତ୍ତମାନ ମାନେ ମକ୍ଡ୍ରିଲ୍ କରାଯାଉଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆପଣ ଦେଖିବେ ଯାତ୍ରୀମାନେ ଯେଉଁମାନେ ବି ଥିବେ ସେମାନେ ମଧ୍ୟ ଆଚମ୍ବିତ ହୋଇଯାଉଥିଲେ କିଛି ସମୟ ପାଇଁ, ପ୍ରକୃତରେ ବାସ୍ତବରେ ହେଉଛି କ'ଣ, କରୁଛନ୍ତି କ'ଣ, ବାସ୍ତବରେ ସେମିତି କିଛି ଘଟଣା ଘଟୁଛି କି। କିନ୍ତୁ ଟେରରିଷ୍ଟ କୁ କାଉଣ୍ଟର କରିବା ପାଇଁ ଏଇଟା ଗୋଟେ ପଦକ୍ଷେପ ସ୍ୱରୂପ ନିଆଯାଉଛି, ଏଇଟା ଅପରେସନ ଜାରି ରଖିଛି।